ନମସ୍କାର। ଅଜସ୍ର ଅଭିନନ୍ଦନ ସହିତ ଶୁଭଦିନର ଶୁଭ ଚିନ୍ତନକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ଜୟପୁର, କୋରାପୁଟ। ଜଳ ହିଁ ଜୀବନ। ଜଳ ବିନା ଜୀବନ ଅସମ୍ଭବ। ଜଳର ଅଭାବ ବୋଧ ଜଗତ ପାଇଁ ଏକ ସଙ୍କଟମୟ ପରିସ୍ଥିତି। ତେଣୁ ତାହାର ସଦୁପଯୋଗ କରିବା ଉଚିତ। ଏତିକି କହି ଶ୍ରଦ୍ଧା ବୁଝାଉଥାନ୍ତି ପୁଅ ଆଦର୍ଶକୁ। କାରଣ ଏମିତି କ'ଣ ଟ୍ୟାପ୍ଟାକୁ ଖୋଲିଦେଇ ବ୍ରସ୍ କରାଯାଏ? ଅଯଥା ପାଣିକୁ କାହିଁକି ବୁହାଉଛୁ? ତେଣୁ ବସିଥିବା ଚେୟାରରୁ ଉଠି ଶ୍ରଦ୍ଧା ନିଜେ ଯାଇ ମଗ୍ରେ ପାଣି ଭର୍ତ୍ତି କରିସାରିବା ପରେ ଟ୍ୟାପ୍ଟିକୁ ବନ୍ଦ କରିଦେଲେ। ଆଦର୍ଶ ବଲବଲ ହୋଇ ଚାହୁଁଛି। ତେଣୁ ସେ ପୁଣି କହିଲେ, ଜାଣିଛୁ, କାଲି ପାଣି ଆସିଥିଲା। ଆଜିଠୁ 2 ଦିନ ଯାଏଁ ପାଣି ଆସିବ ନାହିଁ। ତେଣୁ ଯେତିକି ପାଣି ଅଛି, ସେଥିରେ ପୁଣି ଥରେ ପାଣି ଆସିବା ଯାଏଁ ଆମକୁ ଚଳିବାକୁ ପଡ଼ିବ। ଆଦର୍ଶ ଅଭିଯୋଗ କରି କହି ଉଠିଲା, କାହିଁକି? ଆମେ ୟୁଭି ଆଉ ମୁଁ ଆଜି ସାୱାର ଲଗେଇ ଗାଧେଇଥାନ୍ତୁ। କାଲିଠୁ କଥା ହେଇଛୁ ଯେ। ତମେ ପାଣି ଦେବା ଲୋକଙ୍କୁ ଫୋନ୍ କର ଆଉ ପାଣି ଦେବାକୁ କୁହ। ଶ୍ରଦ୍ଧା କହିଲେ, ଉହୁଁ, ସେମିତି କିଛି ହେଇପାରିବ ନାହିଁ। ପାଣି ଗଚ୍ଛିତ ହୋଇ ରହୁଥିବା ଟାଙ୍କି ପାଖ ମୁହଁରେ କିଛି ଅସୁବିଧା ହେଇଛି। ତାକୁ ସେମାନେ ସଜାଡ଼ୁଛନ୍ତି। ସେଥିପାଇଁ କିଛି ସମୟ ଲାଗିବ। ଏତିକି ବୁଝାଉଛନ୍ତି, ଦାଣ୍ଡରେ ବଡ଼ ପାଟି ଶୁଭିଲା। କ'ଣ ହେଇଛି? କାହାର କିଛି ଅସୁବିଧା ହେଲା କି? ଏମିତି ଭାବି ଶ୍ରଦ୍ଧା ଓ ଆଦର୍ଶ ଦୁହେଁ ବାହାରକୁ ଯାଇ ଦେଖିଲେ, ପାଣି ପାଇଁ ଝଗଡ଼ା। ପଡ଼ୋଶୀ ଘର ଗତକାଲି ଘରେ ନଥିଲେ। ତେଣୁ କାଲି ଆସିଥିବା ପାଣି ସେ ସଞ୍ଚୟ କରି ରଖିପାରି ନାହାନ୍ତି। ଯେତିକି ପାଣି ସଞ୍ଚିତ ଥିଲା, ସେଥିରେ ଯେନତେନ ପ୍ରକାର ଏପର୍ଯ୍ୟନ୍ତ ଚଳିଗଲେ। ହେଲେ ଆଜିଠୁ 2 ଦିନ ପାଇଁ ପାଣି ବନ୍ଦ। ତେଣୁ ସେମାନେ କ'ଣ କରିବେ? ଆଗ ଘର ପଡ଼ୋଶୀଙ୍କ ଘରୁ 2 ବାଲ୍ଟି ପାଣି ମାଗି ଆଣିଛନ୍ତି। ତାହା ବି କେଉଁ କାମକୁ? ତେଣୁ ବିରକ୍ତ ହୋଇ ଜଳ ଯୋଗାଣ କର୍ମଚାରୀମାନଙ୍କ ଉପରେ ରାଉ ରାଉ ହେଉଛନ୍ତି। ନାହିଁ ନଥିବା କଥା, ସେମାନେ କିପରି କାର୍ଯ୍ୟରେ ଅବହେଳା କରି ସାଧାରଣ ଜନତାଙ୍କୁ ହଇରାଣ କରୁଛନ୍ତି। ଭାଷା ଅଭାଷାରେ ମଧ୍ୟ ଗାଳି ଆରମ୍ଭ ହୋଇଗଲାଣି। ହଠାତ୍ ମ୍ୟୁନିସିପାଲିଟି ଟ୍ୟାପ୍ଟା ଶବ୍ଦ କରି ଉଠିଲା। ହେଇ, ପାଣି ଆସିଲା, ପାଣି ଆସିଲା! ଏତିକି କହି ସମସ୍ତେ ଘରମୁହାଁ ହୋଇଗଲେ। ଗାଳି ଦେଉଥିବା ପଡ଼ୋଶୀ ଜଣକ କିଛି ଗୋଟେ ଭାବିଲେ ଏବଂ ଘର ଭିତରକୁ ଚାଲିଗଲେ। ଏ କ'ଣ? ମାତ୍ର 10 ମିନିଟ୍ ଭିତରେ ପୁଣି ପାଣି ବନ୍ଦ। ପୁଣି କିଛି ଚଢ଼ା ଗଳାର ଶବ୍ଦ ପଡ଼ୋଶୀଙ୍କ ଘରରୁ ଭାସି ଆସୁଥିଲା। ଏମାନଙ୍କୁ ଚର୍ବି ହେଇଗଲାଣି। 10 ମିନିଟ୍ ଛାଡ଼ି ପୁଣି ପାଣି ବନ୍ଦ। ସେମାନେ କ'ଣ ନିଜ ବାପାର ସମ୍ପତ୍ତି ଦେଉଛନ୍ତି? ଏମାନଙ୍କ ନାଁରେ ଏତଲା ଦେବା କଥା। ଏମିତି କିଛି ଶବ୍ଦ ଆକାଶମୁହାଁ ହେଉଥିଲା ଏବଂ ଧୀରେ ଧୀରେ ଥମିଗଲା ମଧ୍ୟ। ତା ପରଦିନ ଏକଦମ ପାଣି ଆସିନାହିଁ। ପୁଣି ଆରମ୍ଭ ହୋଇଗଲା ପଡ଼ୋଶୀଙ୍କର କାନଫଟା ଶବ୍ଦ। ଶ୍ରଦ୍ଧାଙ୍କର ଜଣେ ପରିଚିତା ମହିଳା ଥିଲେ, ଯିଏକି ସ୍ୱାମୀଙ୍କ ଦେହାନ୍ତ ପରେ ଜଳଯୋଗାଣ ଅଫିସରେ ନିମ୍ନସ୍ଥ କର୍ମଚାରୀ ଭାବରେ କାର୍ଯ୍ୟରତ। ସେଥିପାଇଁ ଶ୍ରଦ୍ଧା ଫୋନ୍ ଲଗାଇ ପାଣି ନ ଆସିବାର ପ୍ରକୃତ କାରଣ ପଚାରିଲେ। ତାପରେ ତାପରେ ତଳକୁ ଗଲେ, ଦେଖିଲେ ସ୍ତ୍ରୀ ଲୋକମାନେ ପାଣି ବିଷୟରେ ହିଁ କଥା ହେଉଛନ୍ତି। ତେଣୁ ଶ୍ରଦ୍ଧା ଫୋନ୍ଟିକୁ ଲାଉଡ୍ ସ୍ପିକରରେ ରଖି ଶୁଣାଇଲେ। ଫୋନ୍ ସେପାଖରୁ ମହିଳା ଜଣକ କହୁଥିଲେ, ଟାଙ୍କି ମୁହଁ ପାଇପ୍ର ଜଏଣ୍ଟ ସବୁ ଖରାପ ହୋଇଯାଇଥିଲା। ସଜେଇବାକୁ 2 ଦିନରୁ ଉର୍ଦ୍ଧ୍ୱ ସମୟ ଲାଗିବ। ନିଯୁକ୍ତ ଜେଇଙ୍କ ତତ୍ତ୍ୱାବଧାନରେ ଲୋକଙ୍କ ଅସୁବିଧାକୁ ନଜର ରଖି ଗତକାଲି କିଛି ପାଣି ଛାଡ଼ି ଦେଇଥିଲୁ, ଯାହାଦ୍ୱାରା ଯେତିକି ବି ସଜେଇ ଦିଆଯାଇଥିଲା, ସବୁକିଛି ପୁଣି ଧୋଇ ହୋଇଗଲା। ଏବେ ପୁଣି ସଜେଇବାକୁ ପଡ଼ୁଛି। କର୍ମଚାରୀମାନେ ଦିନ ରାତି କାମ କରୁଛନ୍ତି। ଏତିକି କହି ସେ ଫୋନ୍ ରଖିଦେଲେ। ଶ୍ରଦ୍ଧା ଫୋନ୍ଟିକୁ କାଟିଲେ ଏବଂ ହସି ହସି କହିଲେ, ନାନୀ, ଯେତେବେଳେ ପାଣି ଆସୁନଥିଲା, ଆମେ ସବୁ କୂଅ ପୋଖରୀରୁ ପାଣି ବ୍ୟବହାର କରୁଥିଲେ। ଏବେ ସେମିତି କ'ଣ 2 ଦିନ ଚଳିପାରିବାନି? ଆସନ୍ତୁ ନା, ସମସ୍ତେ ମିଶି କୂଅରୁ ପାଣି କାଢ଼ିବା। ଖୁବ୍ ମଜା ଲାଗିବ। ଏତିକି ଭିତରେ ସମସ୍ତଙ୍କ ମୁଣ୍ଡ ଥଣ୍ଡା ହୋଇଯାଇଥାଏ। ରାଟୁ କରୁଥିବା ପଡ଼ୋଶୀ ନାନୀ ଜଣକ କହି ଉଠିଲେ, ପାପ ବିଚରାମାନେ ଆମକୁ ପାଣି ଦେବେ ବୋଲି ରାତି ଶୋଇନାହାନ୍ତି। ଭଗବାନ ସେମାନଙ୍କୁ ସୁସ୍ଥ ରଖନ୍ତୁ। ଚାଲ ଚାଲ, ଗରା ବାଲ୍ଟି ନେଇ ଆସ। ଆଜି ସମସ୍ତେ ମିଶି ପାଣି ଆଣିବାକୁ ଯିବା। ନିଜ ପାଇଁ ଆବଶ୍ୟକ ନଥିଲେ ବି ଶ୍ରଦ୍ଧା ପାଣି ଆଣିବା ପାଇଁ ବାଲ୍ଟି ଧରି ଗଲେ ଏବଂ ପଡ଼ୋଶୀ ଘରକୁ ପାଣି ଯୋଗାଉଥିଲେ। ହଁ ଶ୍ରୋତା ବନ୍ଧୁ, କାମ ଯାହାର ହେଉନା କାହିଁକି, ଆମେ ସମସ୍ତେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଉପକୃତ ହେଉ। ତେଣୁ ସ୍ଥିତିକୁ ବୁଝି ସେମାନଙ୍କ ପ୍ରତି ଟିକେ ସମ୍ବେଦନଶୀଳ ହୋଇ ଉଠିଲେ ପ୍ରତ୍ୟେକ ପରିସ୍ଥିତିରେ ଆମେ ଶାନ୍ତି, ମୈତ୍ରୀ ଏବଂ ସଂଗତି ସ୍ଥାପନ କରିପାରିବା। ଧନ୍ୟବାଦ।